ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଯେମିତି ହେଉ ପୁରୀ ରଥଯାତ୍ରା ପାଇଁ ପଦକ୍ଷେପ ନେବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁଯାୟୀ, ରଥଯାତ୍ରା ପ୍ରସଙ୍ଗକୁ ନେଇ ଶୁକ୍ରବାର ଛତିଶା ନିଯୋଗ ବୈଠକ ପରେ ପରିସ୍ଥିତି ବଦଳୁଛି। ଗୋଟାଏ ପରେ ଗୋଟିଏ ସାନି ଆବେଦନ ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ ପରେ ରଥଯାତ୍ରା ନେଇ ଆଶା ବଢ଼ୁଛି। ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ରଥଯାତ୍ରା କରିବା ବିଧେୟ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ସେପଟେ ଗଜପତିଙ୍କ ସମେତ ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ରଥଯାତ୍ରା ସପକ୍ଷରେ ମତ ରଖି ପୁନର୍ବିଚାର ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି। ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ କେବଳ ମୋଗଲ ଶାସନ ସମୟକୁ ଛାଡ଼ିଦେଲେ ଅନ୍ୟ ସବୁ ପରିସ୍ଥିତିରେ ରଥଯାତ୍ରା ପାଳନ କରାଯାଇଛି। ତେଣୁ ଏଥର ମଧ୍ୟ ରଥଯାତ୍ରା ହେବା ଆବଶ୍ୟକ ବୋଲି ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଏହି ଚିଠିରେ ଲକ୍ଷ ଲକ୍ଷ ଭକ୍ତଙ୍କ ଆବେଗକୁ ଲକ୍ଷ୍ୟ କରି ବିନା ଭକ୍ତରେ କିପରି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହୋଇପାରିବ, ସେ ନେଇ ସୁପ୍ରିମକୋର୍ଟରେ ସାନି ଆବେଦନ କରିବାକୁ ଅନୁରୋଧ କରାଯାଇଛି। ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ରଥଯାତ୍ରା ସପକ୍ଷରେ ମତ ରଖି ସରକାର ସାନି ମତ ରଖନ୍ତୁ ବୋଲି କହିଛନ୍ତି। ଅନ୍ୟପଟେ ଶନିବାରଠାରୁ ସର୍ବୋଚ୍ଚ ନ୍ୟାୟାଳୟରେ ଗ୍ରୀଷ୍ମ ଅବକାଶ ଆରମ୍ଭ ହୋଇଛି। ତେଣୁ ସାନି ଶୁଣାଣି କିପରି ହେବ, ସେ ନେଇ ଚର୍ଚ୍ଚା ହେଉଛି। ଆଇନଜୀବୀମାନଙ୍କ କହିବା ଅନୁଯାୟୀ, ସ୍ପେଶିଆଲ କେସ୍ରେ ଖଣ୍ଡପୀଠ ଚାହିଁଲେ ଶୁଣାଣି କରିପାରିବେ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଶା ଆଣିଦେଇଛି।